ଔଷଧୀୟ ବୃକ୍ଷଲତା ସଚେତନତା ବା ଏଓରିନେସନ୍ ମେଡ଼ିସିନାଲ୍ ପ୍ଲାଣ୍ଟସର ପାର୍ଟ ସିକ୍ସକୁ ସ୍ୱାଗତ ଜଣାଉଛି ଆଜି ଆମେ ଜାଣିବା ଅମରପୋଇ ବିଷୟରେ ପ୍ରଥମେ ପରିଚୟ ଏହାର ଓଡ଼ିଆ ନାମ ଅମର ପୋଇ ହିନ୍ଦୀ ନାମ ଜକ୍ଷ୍ମୀ ହୟାତ୍ ସଂସ୍କୃତ ନାମ ପର୍ଣ୍ଣବୀଜ ରକ୍ତ କୁସୁମ ଇଂରାଜୀ ନାମ ସ୍ପ୍ରାଉଟ୍ ଲିଫ୍ ପ୍ଲାଣ୍ଟ ବୋଟାନିକାଲ ନେମ୍ ବ୍ରାୟୋଫାଇଲମ୍ ପିନାଟମ୍ ଫେମିଲି ଗ୍ରାସୁଲେସି ଅମରପୋଇ ଗଛ ତିନିରୁ ଚାରି ଫୁଟ୍ ଉଚ୍ଚ ହୋଇଥାଏ

ଟେନିନ୍ସ ଏନ୍ଥ୍ରୋସିଆନିନ୍ସ ଗ୍ଲାଇକୋସାଇଟ୍ସ୍ ବିଫାଡାଇନୋଲାଇଟସ୍ ସେପୋନିନ୍ସ କୋମାରିନ୍ସ ସିଟୋଷ୍ଟେରଲସ୍ କୁଇନାଇନ୍ସ କେରୋଟେନୋଡସ୍ ଟୋକୋଫେରଲ୍ ଆଣ୍ଡ ଇଲେକ୍ଟିନ୍ସ ଏହାର ଦ୍ରବ୍ୟ ଗୁଣ ଏହା ଏକ ବିଶୋଧକ ରକ୍ତ ଓ ପେଟର ବିଶୁଦ୍ଧି କରେ ତ୍ରିଦୋଷ ଶାନ୍ତ କରେ ଏହାକୁ କ୍ଷତ ବଥ ବ୍ରଣ ଝାଡ଼ା ତଥା ମୂତ୍ରାଶୟ ପଥୁରୀର ଚିକିତ୍ସା ପାଇଁ ବ୍ୟବହାର କରାଯାଏ ଏବେ ଦେଖିବା ଚିକିତ୍ସା କ୍ଷେତ୍ରରେ ଏହାର ବ୍ୟବହାର ଅମରପୁଇକୁ ଅନେକ ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ ସେଗୁଡ଼ିକ ମଧ୍ୟରୁ ନିମ୍ନରେ କେତୋଟିର ନାମ ଉଲ୍ଲେଖ କରାଯାଇଛି ସେଗୁଡ଼ିକ ହେଲେ ମୁଣ୍ଡ ବ୍ୟଥା ରକ୍ତଚାପ ପେଟ ବ୍ୟଥା ରକ୍ତଝାଡ଼ା ହଇଜା କ୍ଷତ ବ୍ରଣ ବଥ ଓ ପୋକ ଦଂଶନ ମୂତ୍ରକୁଚ୍ଛ ମୂତ୍ରରୋଗ ଓ ଶ୍ୱାସ ଏବେ ଦେଖିବା କେତୋଟି ସାଧାରଣ ରୋଗର ଚିକିତ୍ସା ପ୍ରଣାଳୀ ମୁଣ୍ଡ ବ୍ୟଥା ପାଇଁ अमर पै पत्र बाटि मथार लेपद दे मुड व्यथा दूर सकालु खालि पेटले अमर पै पत्रस एक चामच कम्बा एक दुईटी पत्र पत्रको चोबाइ रसको ढोकि खदडा बाहर बाह्रदे रक्तचाप विशेष लाभ पेट व्यथा पाको पेट व्यथा अमर पै रस पाँच रु छ मिलिटर सहित चिन मिसाई खुवाइले पेट व्यथा दूर ଅମରପୋଇ ପତ୍ର ରସ ଦଶ ମିଲିଲିଟରରେ ଅଧ ଗ୍ରାମରୁ ଏକ ଗ୍ରାମ ଶୁଣ୍ଠି ଚୂର୍ଣ୍ଣ ମିଶାଇ ସେବନ କଲେ ପେଟ ବ୍ୟଥା ଭଲ ହୁଏ ରକ୍ତ ଝାଡ଼ା ପାଇଁ ଅମର ପୋଇ ପତ୍ର ରସ ତିନିରୁ ଛଅ ଗ୍ରାମରେ ସମାନ ମାତ୍ରାରେ ଜିରା ଗୁଣ୍ଡ ଏବଂ ଦୁଇ ଗୁଣ ଘିଅ ମିଶାଇ ଦିନରେ ତିନିଥର ସେବନ କଲେ ରକ୍ତ ଝାଡ଼ା ବନ୍ଦ ହୋଇଯାଇଥାଏ ହଇଜା ପାଇଁ ଅମର ପୋଇ ପତ୍ର ରସ ପାଞ୍ଚରୁ ଦଶ ଗ୍ରାମ ପିଆଇଲେ ହଇଜାରେ ଲାଭ ମିଳିଥାଏ अमरपही पत्र उसुमक पेसि क्षत स्थान बान्धीदेखि क्षत ब्रण बथ शीघ्र ठीक ठिक हेर्नु पोक दशन जनता जा लाघ मूत्रकुछ पाइँ अमरप मूल को को पािटर मत्रे पिले लाभ मिले बर्तमान देख्य मूत्र रोग पथुर प्रतिदिन सकाले खालि पेटर एक दुईटी अमर पत्र पत्र रस को ढोकि खदडा काले পনেরিশ দিন ভিতরে পথর মেড়াই যাই পড়স্র বাহিসে অমরপই পঞ্চাঙ্গিঝাই সে পাড়ি চালশ রু পচাশ মিলিলিটর পাঁড় দিনরে দুইথর কিছু দিন পিলে মূত্ররোগ সহিত মধ্যে দূর হয়ে যায় পাই শ্বাসপাই অমরপই পত্রে যাই সেই পাচাশ রু ষাঠি গ্রাম মাত্র পিলে শ্বাস রোগরে লাভ কিন্তু। ଅମର ପୋଇ ପତ୍ର ରସ ଅଧିକ ମାତ୍ରାରେ ପିଇଲେ ନିଶା ହୋଇଥାଏ ଏଥିପ୍ରତି ଧ୍ୟାନ ଦେବା ଉଚିତ ବିଶେଷ ସୂଚନା ବ୍ୟବହାର ପୂର୍ବରୁ ଜଣେ ଆୟୁର୍ବେଦିକ ଡାକ୍ତର କିମ୍ବା ଅଭିଜ୍ଞ ବ୍ୟକ୍ତିଙ୍କ ସହ ପରାମର୍ଶ କରି ବ୍ୟବହାର କରିବେ ଏବେ ଦେଖିବା ଅମର ପୋଇର ବ୍ୟବହାର ଦ୍ୱାରା ଉପକୃତ ହୋଇଥିବା ବ୍ୟକ୍ତିଙ୍କ ଅନୁଭୂତି ଶ୍ରୀମତୀ ଶ୍ଵେତ ସୀତା ମିଶ୍ର ସେ ଜଣେ ସୁଗୃହିଣୀ ଝାଡ଼ା ହେଲେ ଅମର ପୋଇ ପତ୍ର ତିନୋଟିକୁ ଗୋଲମରିଚ ପାଞ୍ଚଟି ସହ ବାଟି ତାକୁ ସେବନ କରିବା ଦ୍ୱାରା ଲାଭାନ୍ୱିତ ହୋଇଥାନ୍ତି ଶ୍ରୀମତୀ ସରୋଜିନୀ କୁଜୁର ଯିଏକି ଗୋପବନ୍ଧୁ ହାଇସ୍କୁଲ ରାଜଗାଙ୍ଗପୁରର କ୍ରୀଡ଼ା ଶିକ୍ଷୟିତ୍ରୀ ଝାଡ଼ା ହେଉଥିଲେ ସେ ଅମର ପୋଇ ପତ୍ର ତିନୋଟି ସହ ସାତଟି ଗୋଲମରିଚ ମିଶାଇ ତାକୁ ବାଟି ସେବନ କରନ୍ତି ତିନି ଘଣ୍ଟା ଅନ୍ତରରେ ମାତ୍ର ଦୁଇଥର ସେବନ କରିବା ଦ୍ୱାରା ସେ ଆରୋଗ୍ୟ ଲାଭ କରିଥାନ୍ତି ଉମାକାନ୍ତ ସିଂ ଯିଏକି ମୋର ପୁରାତନ ଛାତ୍ର ପେଟ ବ୍ୟଥା ହେଉଥିବା ସମୟରେ ଅମର ପୋଇ ପତ୍ର ତିନୋଟି ଚୋବାଇ ରସ ଢୋକି খদৰা অংশকু বাহাৰ কৰিব দ্বাৰা লাভান্বিত হৈছিল বিচেচ অনুৰোধ যদি অমৰপুই ব্ৰাহ্মী ব্যৱহাৰ কৰি আপোনাৰ কোনো ৰোগৰ আৰোগ্য লাভ কৰি থাকে ত'লে কে ৰোগাই ব্যৱহাৰ কৰিলে কিপৰি ভাৱেৰে ব্যৱহাৰ কৰিলে কেতিয়াবা আৰোগ্য লাভ কলে নিজৰ ফোন নম্বৰ ও ফট'হ সৰোজিনী আৰ্জি পি ফিফটিন এট দ ৰেট জিমেই ডট কম কিটছ নম্বৰ নাইন ফ'ৰ থ্ৰী চেভেন ৱান सिक्स एट टु जिरो रे जे पवर्ती भिडियो आमे आपण्डर दत्त को स्थान देवा चेष्टाकु तवर्ती भिडियो आमे जाँदा औषधीय वृक्ष ब्राह्मी विषय